ମୋର କବିତା ଶୀର୍ଷକ ମୋର ପିଲାଦିନ। ମନେ ପଡ଼େ ଆଜି ମୋର ପିଲାଦିନ, ବାଲିଘର ଧୂଳି ଖେଳ, ସାଙ୍ଗସାଥି ବେଳେ ଖେଳୁଥିଲୁ କେତେ, ଗୁଲିପିଟି ଗୋଟି ଖେଳ, ଗୁଲିପିଟି ଗୋଟି ଖେଳ। ବୋଉକୁ ଯେ ଲୁଚି ବୁଡ଼ୁଥିଲୁ ଯାଇ ଗାଁ ପୋଖରୀର ଜଳେ, ରାଗି କରି ବୋଉ ନେଇ ଆସୁଥିଲା ଜର କାଶ ହେବ କାଳେ, ଜର କାଶ ହେବ କାଳେ। ସେହି ବରଗଛ ଏବେ ବି ରହିଛି, ଦୋଳି ଯେ କେତେ ଖେଳିଛି, ମାଛ ଧରିବାକୁ ପଙ୍କ ବାଡ଼ିଆରେ ବହୁବାର ଯେ ପଶିଛି, ବହୁବାର ଯେ ପଶିଛି। ଯେବେ ହେଉଥିଲା ଧାନ କଟା ଛୁଟି, ଧାନ ସିଝା ତୋଳୁଥିଲୁ, ଶାମ୍ବ ଦଶମୀରେ ଧାନ ଦେଇ କରି ମିଠା କିଣି ଖାଉଥିଲୁ, ମିଠା କିଣି ଖାଉଥିଲୁ। ଖରାରେ ବସିକି ପଖାଳ ଖାଇବା ମନେ ପଡ଼ିଯାଏ ଯେବେ, କେତେ ଭଲ ଥିଲା ସେଇ ସବୁ ଦିନ, ଫେରି ଆସନ୍ତା କି ଏବେ, ଫେରି ଆସନ୍ତା କି ଏବେ। ଖଳା ବାଡ଼ିରେ ଯେ ଲୁଗା ବାନ୍ଧି କରି ଯାତ୍ରା ଆମେ କରୁଥିଲୁ, ରଙ୍ଗ ବେରଙ୍ଗର ପୋଷାକ ପିନ୍ଧିଣ ନାଚକୁଦ କରୁଥିଲୁ, ନାଚକୁଦ କରୁଥିଲୁ। ଭାଇ ଭଉଣୀ ଯେ ମିଶିକରି ଆମେ କରୁଥିଲୁ ଗୁଲି ଖଟି, କଥା କଥା କରେ ଚୁଟି ଧରି ଆମେ ହେଉଥିଲୁ ବାଡ଼ା ପିଟି, ହେଉଥିଲୁ ବାଡ଼ା ପିଟି। ଭାରି ହସ ଲାଗେ ମନେ ପଡ଼ିଗଲେ କହିବାକୁ ସେହି ଭାଷା, ଭାତ ନ ସରୁଣୁ ଉଠି ଯାଉଥିଲି ଧୋଇବିନି ବୋଲି କଂସା, ଧୋଇବିନି ବୋଲି କଂସା। ଖେଳ ଛୁଟି ବେଳେ ସାଙ୍ଗସାଥି ବେଳେ ଖାଉ କେତେ କୋଳି ପାରି, ଘଣ୍ଟା ବାଜି ଯେବେ ଡେରି ହୋଇଯାଏ, ଆଣ୍ଠେଇଛି କାନ ଧରି, ଆଣ୍ଠେଇଛି କାନ ଧରି। ମନେ ପଡ଼ିଯାଏ ଜେଜେ କାନ୍ଧେ ବସି ଯାଏ ଯେବେ ମାମୁଁ ଘର, ବାଟେ ଜାମୁ କୋଳି ଖାଇବା ପାଇଁକି, କରେ ତାଙ୍କୁ ହରବର, କରେ ତାଙ୍କୁ ହରବର। କାହିଁ ଗଲା ଚାଲି ସେହି ପିଲାଦିନ, ଝୁରି ହୁଏ ମୋର ମନ, ନିଷ୍ଠୁର ନିୟତି ଫେରାଇ ଦିଅନ୍ତା କି ସେହି ଅଭୁଲା ଦିନ, ସେହି ଅଭୁଲା ଦିନ। ଧନ୍ୟବାଦ।